ସବିଶେଷ ସୂଚନା ପାଇଁ ପରବର୍ତ୍ତୀ ଖବରକୁ ଆମେ ଆସିବା। ମହାନଦୀ ସୁରକ୍ଷା ପାଇଁ ଲଢ଼େଇ, ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିଛି ବିଜେଡି। ଝାରସୁଗୁଡ଼ା, ସୁଖାସୋଡ଼ା ଓ ବରଗଡ଼ର ଚିକିଲିରୁ ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଖାସୋଡ଼ାରେ ପହଞ୍ଚିବା ପରେ ପ୍ରଥମେ ନଦୀପଠାକୁ ବାସ୍ତବ ସ୍ଥିତି ପରଖିଥିଲେ ନବୀନ। କିଛି ସମୟ ସେଠାରେ ରହିବା ପରେ ସଭାସ୍ଥଳକୁ ଫେରି ଆସିଥିଲେ। ମହାନଦୀ ପ୍ରସଙ୍ଗରେ ସିଧାସଳଖ କେନ୍ଦ୍ର ସରକାର ଓ ବିଜେପିକୁ ଟାର୍ଗେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଛତିଶଗଡ଼ର ବେଆଇନ କାମକୁ ସମର୍ଥନ କରୁଛନ୍ତି ବିଜେପି ନେତା। ଓଡ଼ିଶା ଆସିକି କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ସେ କହିଛନ୍ତି। ବର୍ଷା ଦିନେ ମହାନଦୀରେ ସମସ୍ୟା ନାହିଁ, କିନ୍ତୁ ଖରାଦିନେ ଶୁଖିଲା ପଡୁଛି। ରାଜ୍ୟବାସୀଙ୍କ ଜୀବନରେଖା ମହାନଦୀକୁ ଶୁଖାଇବା ପାଇଁ ଛତିଶଗଡ଼ ଯେଉଁ ପ୍ରୟାସ କରୁଛି, ତାହାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ରୋକଠୋକ୍ କହିଛନ୍ତି ନବୀନ। ଆଗକୁ ଏ ଲଢ଼େଇ ଜାରି ରହିବ। ମହାନଦୀ ଅବବାହିକାରେ ଥିବା 15 ଜିଲ୍ଲାରେ ମହାନଦୀ ସୁରକ୍ଷା ସଚେତନତା ରାଲି କରିବ ବିଜେଡି। ବିଜେପି ନେତା ମାନେ ଛତିଶଗଡ଼ କାମକୁ ସବୁ ସମର୍ଥନ କରୁଛନ୍ତି, ଆଉ ଓଡ଼ିଶା ଆସି ଏଥିରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଜଣେ ବିଜେପି ନେତାମାନଙ୍କର ଓଡ଼ିଆ ପ୍ରତି ଓଡ଼ିଶା ପ୍ରତି ଦରଦ ଅଛି, ତେବେ ଛତିଶଗଡ଼ ସରକାର କାମକୁ ବିରୋଧ କରନ୍ତୁ। ମହାନଦୀ ଓଡ଼ିଆ ଜାତିର ଗୌରବ ଓ ଗର୍ବୀର ସାକ୍ଷୀ। ମହାନଦୀକୁ ଆମେ ଶୁଖିଲା ହେବାକୁ ଦେବୁ ନାହିଁ। ମହାନଦୀ ପାଇଁ ଲଢ଼ାଇ କେବଳ ବିଜୁ ଜନତା ଦଳର ନୁହେଁ, ଏହା ସାରା ଓଡ଼ିଶାବାସୀଙ୍କର ଲଢ଼ାଇ, ଆମର ଫ୍ୟୁଚର ଜେନେରେସନ ପାଇଁ ଏ ଲଢ଼ାଇ। ତେଣୁ ଦଳ ମାଟି ଉପରକୁ ଉଠି ଏ ଅଭିଯାନରେ ସାମିଲ ହେବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଜଣାଉଛି। ମୋର ବିଶ୍ୱାସ, ମହାନଦୀର ସୁରକ୍ଷା ପାଇଁ ଆମେ ଲଢ଼ାଇ ସଫଳ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ଭାରତ ବର୍ଷର ଜଳସମ୍ପଦ ମନ୍ତ୍ରୀଙ୍କୁ ବାରମ୍ବାର ପତ୍ର ଲେଖିଲେ, ଭେଟିକିରି ଅଭିଯୋଗ କଲେ ଯେ ଯେଉଁ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ଯେଉଁ ବେଆଇନ ନିର୍ମାଣ କରୁଛି ତାକୁ ତୁରନ୍ତ ବନ୍ଦ କରାଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ଏନ୍ଡିଏ ସରକାର, ଯିଏ ବିଜେପିର ଯେଉଁ ଛତିଶଗଡ଼ରେ ସରକାର ଚାଲିଛି, ତାର ସ୍ୱାର୍ଥର ରକ୍ଷା କରିବା ପାଇଁ ଏ ସମସ୍ତ ଆଲୋଚନା ପ୍ରକ୍ରିୟାକୁ, ଓଡ଼ିଶାର ଦାବିକୁ ବିଳମ୍ବିତ କରାଗଲା। ଦେଖିଲେ ନ ଶୁଖି ଯାଇଛେ, ଛତିଶଗଡ଼ର ଲୋକ ବହୁତ ହଇରାଣ ହଉଛନ୍, ଓଡ଼ିଶାର ଲୋକ ବି ହଇରାଣ ହଉଛନ୍। ଛତିଶଗଡ଼ର ମା ବହିନ ମାନେ କେତେ ଆଇଛନ୍, ହଜାର ହଜାର ସଂଖ୍ୟାରେ ଆଇଛନ୍, ଭାଇ ବହିନ ମାନେ ଆଇଛନ୍, ଓଡ଼ିଶାର ବି ଆଇଛନ୍, ସବୁ ମିଶିକରି ଆଜ ଆମ ନବୀନ ପଟ୍ଟନାୟକେ ଯେନ୍ ମହାନଦୀ ସୁରକ୍ଷା ଅଭିଯାନରେ ଆପଣମାନେ ସାଲିମ କରିଥିବା ଯୋଗୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନଙ୍କୁ ବହୁତ ଧନ୍ୟବାଦ। ମହାନଦୀ ଶୁଖି ଯାଇଛେ, ସେ ଆସନ୍ତା ପୁରୁଷ ଆସନ୍ତା ପିଢ଼ି ମହାନଦୀକେ ମନେ ରଖବା କି ନାହିଁ, ସେ ଲଢ଼େଇ ଆଜି ଆମର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେନ୍ ପାଣି ପିଇକରି, ଯେନ୍ ପାଣିର ଚାଷରେ ଆମେମାନେ ବଞ୍ଚିଥିଲୁ, ଆଗାମୀ ଆମର ପିଢ଼ିମାନେ ବଞ୍ଚବେ, ସେ ମହାନଦୀକୁ ଆଜି ଛତିଶଗଡ଼ର ସରକାର ଆମର ଉପରେ, ଇ ଜାଗାରେ ବସନ୍ତପୁର, ଇ ଜାଗାରେ ମିରମି, ସାରାଡିହି, କର୍ମା, ବେରେଜ କରି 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 ମହାନଦୀକୁ ଶୁଖେଇ ଦେଇଛନ୍। ସୁଖାସୁଢ଼ା ତାର ଜ୍ୱଳନ୍ତ ଉଦାହରଣ ହେ। ସୁଖାସୋଡ଼ା ପରେ ବରଗଡ଼ ଚିକିଲିରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ସେ ମହାନଦୀ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରତିବଦ୍ଧ ବୋଲି ଦୋହରାଇଥିଲେ। ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ବିରୋଧରେ ଆମର ଲଢ଼େଇ ଜାରି ରହିବ ବୋଲି ନବୀନ କହିଛନ୍ତି।
ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜେଡି ଏଭଳି ନାଟକ କରୁଛି। ମହାନଦୀ ନେଇ ଆଲୋଚନାକୁ ଗଲେ ନାହିଁ, ଟ୍ରିବ୍ୟୁନାଲକୁ ଗଲେ, ଏବେ ଆନ୍ଦୋଳନର ନାଟକ କାହିଁକି ବୋଲି ପ୍ରଶ୍ନ ଉଠାଇଛି ବିଜେପି। 18 ବର୍ଷରେ ଗୋଟିଏ ବନ୍ଧ ନିର୍ମାଣ କଲେ ନାହିଁ ବୋଲି ଦଳ ଆଣିଛି ଅଭିଯୋଗ। ପାଣିର ସମସ୍ୟା ଦୁଇ ପ୍ରକାର ସମାଧାନ ହୋଇପାରିବ, ଗୋଟିଏ ହେଉଛି ଆଲୋଚନା ମାଧ୍ୟମରେ ହୋଇପାରିବ, ଗୋଟିଏ ଟ୍ରିବ୍ୟୁନାଲ ମାଧ୍ୟମରେ ହୋଇପାରିବ। ଆପଣ ଆଲୋଚନାର ଦ୍ୱାରକୁ ବନ୍ଦ କରିଦେଲେ, କାହିଁକି ବନ୍ଦ କଲେ ଆଲୋଚନା ଦ୍ୱାରକୁ? ଯଦି ଆଲୋଚନା ଦ୍ୱାରକୁ ବନ୍ଦ କଲେ ଆପଣ ତ ଟ୍ରିବ୍ୟୁନାଲକୁ ଗଲେ, ପୁଣି ଆନ୍ଦୋଳନ କାହିଁକି? ତେଣୁ ଏଥିରୁ ଗୋଟିଏ କଥା ଜଣାପଡୁଛି, ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ଯିଏ 18 ବର୍ଷ ଧରିକିରି ରାଜ୍ୟକୁ ଶାସନ କରିଛି, ଓଡ଼ିଶାବାସୀ ପିଇବାକୁ ପାଣି ପାଆନ୍ତୁ, ଓଡ଼ିଶାବାସୀଙ୍କର ଚାଷ ଜମିକୁ ପାଣି ଯାଉ, ଏହା ତାଙ୍କର ଲକ୍ଷ୍ୟ ନୁହେଁ। ମହାନଦୀର ମହାସଂଗ୍ରାମ କିଏ ଲଢିବ? ଓଡ଼ିଶାର ଲୋକ ଯିବେ କୋଉଠିକି ଯିବେ ସଂଗ୍ରାମ ଲଢିବା ପାଇଁ? ବିଜେଡି ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏପଟେ ବିଜେଡିର ମହାନଦୀ ସଂଗ୍ରାମ ଚାଲିଥିବା ବେଳେ ଜୟପୁରରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ମହାନଦୀ ପ୍ରସଙ୍ଗରେ ବିଜେଡି 2002ରୁ କାହିଁକି ମୌନବ୍ରତ କରିଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା। କୋରାପୁଟ ଜୟପୁର ମେଘମାଳ ତୋଟାରେ ସଭା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏରୋଡ୍ରମ୍ ପଡ଼ିଆରୁ ଏକ ବିଶାଳ ବାଇକ୍ ରାଲିରେ ସଭାସ୍ଥଳକୁ ଯାଇଥିଲେ ନିରଞ୍ଜନ ପଟ୍ଟନାୟକ। ମେଘମାଳ ତୋଟାରେ ଆୟୋଜିତ ସାଧାରଣ ସଭାରେ ଦଳର ବହୁ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ମହାନଦୀ ପ୍ରୋଗ୍ରାମ ଯୋଉ ବିଜେଡି ଦଳ ତରଫରୁ ଆରମ୍ଭ, ଗୋଟେ ହାସ୍ୟାସ୍ପଦ କଥା, ଆଜି ମହାନଦୀର ଯୋଉ ଦୁରବସ୍ଥା ହେଇଛି ଇଏ କେବଳ ଏହି ସରକାର ହିଁ ଦାୟୀ ଏବଂ ଦ୍ୱିତୀୟରେ ବିଜେପି ସରକାର ମଧ୍ୟ ଦାୟୀ। 2000 ମସିହାରୁ ସେ କାର୍ଯ୍ୟ ଆରମ୍ଭ କଲେ, ଇଏ 2015-16 ପର୍ଯ୍ୟନ୍ତ ଶୋଇକି ରହିଲେ, ଦିନେ କିଛି ପାଟି ଫିଟେଇଲେ ନାହିଁ, ଏଇ ନା ନିଦ ଭାଙ୍ଗିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ମହାନଦୀକୁ ନେଇକି ଯେ କହି ଲୋକ। ଶେଷ ହୋଇଛି ଗୁରୁପ୍ରିୟା ସେତୁ ନିର୍ମାଣ କାର୍ଯ୍ୟ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ୍ର ପ୍ରଥମ ସପ୍ତାହରେ ଉଦ୍ଘାଟନ କରିବେ। ତେବେ ଉଦ୍ଘାଟନ ପୂର୍ବରୁ ସେତୁର ମାନ ଯାଞ୍ଚ କରିବା ପାଇଁ ଦିଲ୍ଲୀରୁ 10 ଜଣିଆ ବୈଜ୍ଞାନିକ ଦଳ ଓଡ଼ିଶା ଗସ୍ତରେ ଆସିବେ। ଏନେଇ ୱାର୍କ ଡିପାର୍ଟମେଣ୍ଟର ଚିଫ୍ ଇଞ୍ଜିନିୟର ଓମ୍ ପ୍ରକାଶ ପଟେଲ ଦିଲ୍ଲୀସ୍ଥିତ ସେଣ୍ଟ୍ରାଲ୍ ରୋଡ୍ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍କୁ ଚିଠି ଲେଖିଛନ୍ତି। ତେବେ ତଦନ୍ତ ରିପୋର୍ଟ ପ୍ରଦାନ ପରେ ହିଁ ଏ ସେତୁ ସାର୍ବଜନୀନ ହେବ ବୋଲି ଜଣାପଡ଼ିଛି। ପୁଣି ଥରେ ଚିଲିକାରେ ଅଟକିଲା ଭେସେଲ। ନୂଆ ଡ୍ରାଇଭରଙ୍କ ଯୋଗୁଁ ଚିଲିକାରେ ଅଟକିଲା ଭେସେଲ ବାଲି ଚଢ଼ା ଉପରେ ଚଢ଼ି ଯିବାରୁ ଚିଲିକା ମଝିରେ ଅଟକିଲା। ସାତପଡ଼ାରୁ କୃଷ୍ଣପ୍ରସାଦ ଯାଉଥିଲା ଭେସେଲଟି, ଏଥିରେ ଯାତ୍ରୀଙ୍କର ସହିତ ବସ୍, କାର୍ ଓ କିଛି ବାଇକ୍ ରହିଛି। ଅଟକ ଥିବା ଭେସେଲକୁ ଉଦ୍ଧାର କଲା ଆଉ ଏକ ଭେସେଲ। ଅଭିଜ୍ଞତା ନଥିବାରୁ ଡ୍ରାଇଭରକୁ ଦାୟୀ କରିଛନ୍ତି ଯାତ୍ରୀମାନେ। ରାଉରକେଲାରେ ସହରରେ ସକ୍ରିୟ ଚୋରା କୋଇଲା ମାଫିଆ। ବଜାରରେ ମିଳୁଥିବା କୋଇଲା ମୂଲ୍ୟ ଠାରୁ ଚୋରା କୋଇଲା ଟନ୍ ପିଛା 1000 କମ୍ ମୂଲ୍ୟରେ କୋଇଲା ମାଫିଆମାନେ ଯୋଗାଇ ଦେଉଥିବା ଅଭିଯୋଗ ଆସିଛି। କୋଇଲା ଚୋରା କାରବାର ଅଭିଯୋଗରେ ଅଟକ 3 ଜଣ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରିଛି ପୋଲିସ। ତେବେ ରାକେଟ୍ର ଅନ୍ୟ ସଦସ୍ୟ ଏବେ ଫେରାର ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ତାଳଚେର ଅଞ୍ଚଳରୁ ଆସିଥିବା ଚୋରା କୋଇଲା ରାଉରକେଲା ସହରର ବେଦବ୍ୟାସ ଅଞ୍ଚଳରେ ଥିବା ବିଭିନ୍ନ ଡିପୋକୁ ଆସିବା ପରେ ଏ ଚୋରା କୋଇଲାକୁ ବିଭିନ୍ନ ସ୍ପଞ୍ଜ ଆଇରନ୍ କାରଖାନାକୁ ଯୋଗାଣ କରାଯାଉଛି। ଏ ଅଭିଯୋଗ ମିଳିବା ପରେ କଲୁଙ୍ଗା ଶିଳ୍ପାଞ୍ଚଳର ଆଇଡିସିଠାରେ ଥିବା ପୂଜା ସ୍ପଞ୍ଜ ଆଇରନ୍ କାରଖାନାରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଚଢ଼ାଉ କରିଥିଲା। କାରଖାନା ଭିତରୁ 2 ଟ୍ରକ୍ ଆଉ କାରଖାନା ଫାଟକ ସମ୍ମୁଖରୁ 2 ଟ୍ରକ୍ କୋଇଲା ଜବତ କରିଥିଲା ପୋଲିସ। ଏ ଚୋରା କାରବାର ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ମାଲ ପରିବହନ ସଂଘ ପକ୍ଷରୁ ଦାବି କରାଯାଇଛି। ଜୟପୁରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। କୋରାପୁଟ ଜୟପୁର ମେଘମାଳ ତୋଟାରେ ସଭା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରମୁଖ ଉପସ୍ଥିତ ଅଛନ୍ତି। ଏରୋଡ୍ରମ୍ ପଡ଼ିଆରୁ ଏକ ବିଶାଳ ବାଇକ୍ ରାଲିରେ ସଭାସ୍ଥଳକୁ ଯାଇଥିଲେ ନିରଞ୍ଜନ। ମେଘମାଳ ତୋଟାରେ ଆୟୋଜିତ ସାଧାରଣ ସଭାରେ ଦଳର ବହୁ ନେତା ଓ କର୍ମୀ ଉପସ୍ଥିତ ଅଛନ୍ତି। ସେପଟେ ପୁଣି ମାତିଛନ୍ତି ମାଓବାଦୀ। ମାଲକାନଗିରି ମାଥିଲିରେ ଯୁବକଙ୍କୁ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନ୍ଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ମୃତ ଯୁବକ ମାଲକାନଗିରି ମାଥିଲି ଥାନା କତାପାଲି ଗାଁର ଜଗଦୀଶ ସମରଥ।
ଗତକାଲି ରାତିରେ 15-20 ସଶସ୍ତ୍ର ମାଓବାଦୀ ଜଗଦୀଶଙ୍କୁ ଘରୁ ଡାକି ନେଇ ଟେମ୍ରୁପାଲି ପଞ୍ଚାୟତ ଅଧୀନ ଦୁର୍ଗମ କଟେପାଲି ନିକଟରେ ହତ୍ୟା କରିଛନ୍ତି। ଏହାକୁ ନେଇ ଗାଁରେ ଆତଙ୍କ ଖେଳିଯାଇଛି। ସେପଟେ ଅଭିଯୋଗ ପାଇବା ପରେ ଏହାର ତଦନ୍ତ କରାଯିବ ବୋଲି ମାଥିଲି ଥାନା ଆଇଆଇସି ଜନ୍ କୁଜୁର କହିଛନ୍ତି। ଆମେ ରାତି ଯାକ 4 ବେଳେ ମୁଁ ଗାଁକୁ ଯାଇଥିଲି, ଗାଁରୁ ଆସିଲି, ଆର ଏବାର ଦୌଡ଼ି କରି ଆସିଲି। ଭାଇ ମଧ୍ୟ ନଥିଲା, ସେ MP ଯାଇଥିଲା, ସେ ମିଶା ଆସିଲା, ତାର ଭାଇ ମିଶା ନଥିଲା, ଏଇ ସାଲମିର ଥିଲା, ସେ ବାରଟା ସମୟ ଦେଇଥିବା ସେ କେତେବେଳେ ମାରିଲେ ସିନା ଜଙ୍ଗଲ ଭିତରେ ଆମେ ଜାଣିନୁ। କନ୍ଧମାଳ ଜିଲ୍ଲା ଲଖାରି ସଂରକ୍ଷିତ ଜଙ୍ଗଲରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। BGN ବଂଶଧାରା ଘୁମସର ନାଗାବଳି କମିଟି ପକ୍ଷରୁ ଏ ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି। ସୁଡ୍ରୁକୁମ୍ପାରେ ପୋଲିସର ଏନ୍କାଉଣ୍ଟରକୁ ପୋଷ୍ଟର ମାଧ୍ୟମରେ ବିରୋଧ କରାଯାଇଛି। ଏନ୍କାଉଣ୍ଟର ପ୍ରତିଶୋଧ ନେବା ପାଇଁ ଚେତାବନୀ ଦେଇଛି ଲାଲବାହିନୀ। ସେଭଳି କୋଟଗଡ଼ ରାଡିଗୁମା ଗାଁ ନିକଟରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ବାଲେଶ୍ୱର ସୋର ଥାନା ବାଗୋଡ଼ି ନିକଟ କାଳନ୍ଦୀପାଟନା ଗାଁରୁ ଯୁବତୀ ଚାଲାଣ ଅଭିଯୋଗରେ ବିଶ୍ୱନାଥ ମଲ୍ଲିକକୁ ଗ୍ରାମବାସୀ ଅଟକ ରଖିଛନ୍ତି। ତାଙ୍କୁ ପଚରାଉଚରା କରାଯିବାରୁ ଯୁବତୀ ଚାଲାଣ ସହିତ ବିଭିନ୍ନ ସ୍ଥାନରେ ସହଯୋଗୀଙ୍କ ସହିତ ମିଶି ଚୋରି କରିଥିବା ବିଶ୍ୱନାଥ ସ୍ୱୀକାର କରିଛନ୍ତି। ଗତକାଲି ରାତିରେ ଯୁବତୀ ଚାଲାଣ ଅଭିଯୋଗରେ ମଧୁସୂଦନ ସେଠୀ ନାମକ ଜଣେ ଯୁବକଙ୍କୁ କାବୁ କରି ଗାଁ ଲୋକେ ସୋର ପୋଲିସକୁ କରିଥିଲେ ହସ୍ତାନ୍ତର। ଆଜି ସକାଳେ ପୁଣି ବିଶ୍ୱନାଥ କାଳନ୍ଦୀପାଟନା ଗାଁକୁ ଆସିଥିବା ବେଳେ ତାଙ୍କୁ ଗାଁ ଲୋକେ ଅଟକ କରି ଥାନାକୁ ସୂଚନା ଦେଇଛନ୍ତି। ଗତକାଲି ରାତିରେ ଅଭିଯୁକ୍ତ ମଧୁସୂଦନ ତିନିଜଣ ସହଯୋଗୀଙ୍କ ସହିତ କାଳନ୍ଦୀପାଟନା ଗାଁକୁ ଆସି ଯୁବତୀ ଚାଲାଣ ପାଇଁ ଯୋଜନା କରୁଥିବା ବେଳେ ଲୋକମାନେ ଥାନାକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚିବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଚଢ଼ାଉ କରି ବିଭିନ୍ନ ଚୋରି ସାମଗ୍ରୀ ଜବତ କରିବା ସହିତ ମଧୁସୂଦନଙ୍କୁ ଗିରଫ କରିବା ପରେ ପରିସ୍ଥିତି ପଡ଼ିଲା ଅଶାନ୍ତ। ଝୁଲା ବିଧାନସଭା ପରେ କର୍ଣ୍ଣାଟକରେ ସରକାର ଗଠନ ନେଇ ଆରମ୍ଭ ହୋଇଯାଇଛି ବଡ଼ କଷାକଷି। ସରକାର ଗଠନ ନେଇ ବିଜେପି ପୂରା ଦମରେ ଲାଗିପଡ଼ିଛି। ଏନେଇ ବାଙ୍ଗାଲୁରରେ ଆଜି ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ କେନ୍ଦ୍ର ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରକାଶ ଜାଭଡେକର, ଜେପି ନଡ୍ଡା ଯୋଗ ଦେଇଥିଲେ। ବୈଠକରେ ବିଏସ୍ ୟେଦୁୟୁରପ୍ପାଙ୍କୁ ବିଧାୟକ ଦଳ ନେତା ନିର୍ବାଚିତ କରାଯାଇଛି। ପରେ ୟେଦୁୟୁରପ୍ପା ରାଜ୍ୟପାଳ ବାଜୁଭାଇ ଭାଲାଙ୍କୁ ସାକ୍ଷାତ କରି ସରକାର ଗଠନ ପାଇଁ ଦାବି କରିଛନ୍ତି। ତେବେ ବିଜେପି ସର୍ବବୃହତ ଦଳ ହୋଇଥିବାରୁ ସରକାର ଗଠନ ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିବା ଦରକାର ବୋଲି ସେ କହିଛନ୍ତି। ରାଜ୍ୟପାଳ ମଧ୍ୟ ଉଚିତ ସମୟରେ ସରକାର ଗଠନ ପାଇଁ ପଦକ୍ଷେପ ନେବେ ବୋଲି କହିଥିବା ୟେଦୁୟୁରପ୍ପା ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ତେବେ ମିଳିଥିବା ସୂଚନା ହିସାବରେ ରାଜ୍ୟପାଳ ପ୍ରଥମେ ବିଜେପିକୁ ହିଁ ସରକାର ଗଠନ ନିମନ୍ତେ ଆମନ୍ତ୍ରଣ କରିବେ। ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟପାଳ ୟେଦୁୟୁରପ୍ପାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିପାରନ୍ତି, ଆଉ କାଲି ହିଁ ୟେଦୁୟୁରପ୍ପା ଶପଥ ନେଇପାରନ୍ତି। ତେବେ ବିଧାନସଭାରେ ସଂଖ୍ୟାଗରିଷ୍ଠ ପ୍ରମାଣ ଦେବାକୁ କହିପାରନ୍ତି। ସେପଟେ ବିଜେପି, କଂଗ୍ରେସ ଏବଂ ଜେଡିଏସ୍ର କିଛି ବିଧାୟକଙ୍କ ସହିତ ସମ୍ପର୍କ ଆରମ୍ଭ କରିଦେଇଛି। 222 ଆସନରୁ ବିଜେପି 104 ଆସନ ଜିତି ସର୍ବବୃହ ଦଳ ଭାବରେ ଉଭା ହୋଇଛି। କଂଗ୍ରେସ 78 ଆସନ ଜିତିଥିବା ବେଳେ ଜେଡିଏସ୍ 38 ଆସନ ଜିତିଛି। ଗତକାଲି କଂଗ୍ରେସ ଜେଡିଏସ୍କୁ ସରକାର ଗଠନ ପାଇଁ ସମର୍ଥନ ଦେବାକୁ ଘୋଷଣା କରିଥିଲା। ପରେ ଜେଡିଏସ୍ ନେତା କୁମାର ସ୍ୱାମୀ ବିଦାୟୀ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଥିଲେ। ବିଜେପି ମଧ୍ୟ ସରକାର ଗଢ଼ିବା ନେଇ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଥିଲା। They have unanimously taken decision, has elected me as the legislature party leader. I have just handed over that copy to the governor and I requested him as early as possible to allow me to take oath as chief minister of Karnataka. Poaching and horse trading is not BJP's business. It is what Congress and JDS are famous for. But let me tell you that their own legislators are not happy with their decision and their alliance.
ସେଭଳି ବାଙ୍ଗାଲୋରରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ ଜେଡିଏସ୍ ସହିତ ସରକାର ଗଠନ ନେଇ ଆଲୋଚନା ହୋଇଛି। ବୈଠକରେ 78 ନବନିର୍ବାଚିତ କଂଗ୍ରେସ ବିଧାୟକଙ୍କ ଭିତରୁ କିଛି ଅସନ୍ତୁଷ୍ଟ ବିଧାୟକ ଯୋଗ ଦେଇନଥିବା ଜଣାପଡ଼ିଛି। ଜେଡିଏସ୍ ସହିତ ମିଶି ସରକାର ଗଠନ ନେଇ ନିଷ୍ପଭିକୁ ଏମାନେ ବିରୋଧ କରୁଥିବା ଜଣାପଡ଼ିଛି। ତେବେ ଦଳ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ସବୁ ବିଧାୟକ ଏକାଠି ଅଛନ୍ତି। ଜେଡିଏସ୍ ସହିତ ମିଶି ସରକାର ଗଠନ ପାଇଁ କଂଗ୍ରେସ ବିଧାୟକ ଆଶାବାଦୀ ଥିବା କହିଛନ୍ତି। ଘୋଡ଼ା ବେପାର ପାଇଁ ପ୍ରଧାନମନ୍ତ୍ରୀ ପ୍ରୋହାହିତ କରୁଥିବା ବିଦାୟୀ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା ଅଭିଯୋଗ କରିଛନ୍ତି। କଂଗ୍ରେସ ଜେଡିଏସ୍ ମେଣ୍ଟ ନିକଟରେ 117 ବିଧାୟକଙ୍କ ସମର୍ଥନ ରହିଛି ଆଉ ରାଜ୍ୟପାଳ ପ୍ରଥମେ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବା ଦରକାର। କଂଗ୍ରେସ ନେତା ବିକେ ହରିପ୍ରସାଦ କହିଛନ୍ତି ବିଜେପି କର୍ଣ୍ଣାଟକରେ ଗୋଆ ଓ ମଣିପୁର ସ୍ଥିତି ଆପଣେଇବା ପାଇଁ ଚାହୁଁଛି, ହେଲେ ବିଜେପିକୁ ସଫଳତା ମିଳିବ ନାହିଁ ବୋଲି ସେ କହିଛନ୍ତି। No, we have a legislature party meeting and let us see, we have to extend the support, we have to extend the support to JDS leadership, legislature party can take this. The JDS leadership has also full faith in their MLAs that in spite of all efforts being made by Bharatiya Janata Party and the center government to bring the MLAs, no MLAs. BJP is known for all arms trading business. It's not new. They have done it in Manipur, they have done it in Arunachal, they have done it in Goa, they are trying here. I think they will not succeed in this. ବାଙ୍ଗାଲୋରରେ ବସିଥିବା ଜେଡିଏସ୍ ବିଧାୟକ ଦଳ ବୈଠକରେ ଏସ୍ଡି କୁମାରସ୍ୱାମୀ ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ପରେ ସରକାର ଗଠନ ନେଇ କୁମାରସ୍ୱାମୀ ରାଜ୍ୟପାଳଙ୍କୁ ଭେଟିବେ। କଂଗ୍ରେସ ସହିତ ମିଶି ଜେଡିଏସ୍ ସରକାର ଗଠନ ନେଇ ରାଜ୍ୟପାଳଙ୍କ ନିକଟରେ ଦାବି କରିବ। ଆଜି ସନ୍ଧ୍ୟାରେ ଉଭୟ କର୍ଣ୍ଣାଟକ କଂଗ୍ରେସ ସଭାପତି ଏବଂ କୁମାରସ୍ୱାମୀ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇବେ। ଜେଡିଏସ୍ ବିଧାୟକଙ୍କୁ ବିଜେପି ପକ୍ଷରୁ 100 କୋଟି ଟଙ୍କା ମନ୍ତ୍ରୀ ପଦର ପ୍ରଲୋଭନ ଦେଖାଇଛି ବୋଲି କୁମାରସ୍ୱାମୀ କହିଛନ୍ତି। ଏହା ବିଜେପିର କଳାଧନ ବୋଲି ପ୍ରଶ୍ନ କରିଛନ୍ତି ସେ। କୁମାରସ୍ୱାମୀଙ୍କ ଅଭିଯୋଗକୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଖଣ୍ଡନ କରିଛନ୍ତି। ସେପଟେ ସରକାର ଗଠନରେ ଉଭୟ ବିଜେପି କଂଗ୍ରେସ ଏବଂ ଜେଡିଏସ୍ ଦାବି କରିଥିବାରୁ ଏବେ ସମସ୍ତଙ୍କ ନଜର ରାଜ୍ୟପାଳଙ୍କ ଉପରେ ରହିଛି। ରାଜ୍ୟପାଳ କାହାକୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରୁଛନ୍ତି ତାହା ଉପରେ ହିଁ ସମସ୍ତଙ୍କ ନଜର। ଆମର ଓଡ଼ିଶା କୁ ଏଠି ରଖିବା। ନମସ୍କାର।